ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଶଶାଙ୍କ ନ୍ୟୁଜ୍ ନେଟୱାର୍କ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ଅପଡେଟ୍ ନ୍ୟୁଜ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ତଥ୍ୟ ଆପଣମାନେ ଜାଣିପାରିବେ। ସଦାସର୍ବଦା ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶଶାଙ୍କ ନ୍ୟୁଜ୍ ନେଟୱାର୍କକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ନମ୍ବର 1, ପ୍ରବାଦ ପୁରୁଷ ଦିବସ। ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଅବସରରେ ବିଜେଡି ପକ୍ଷରୁ ସାରା ରାଜ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହେଉଛି। ଦଳୀୟ କର୍ମକର୍ତ୍ତାମାନେ ଗାଁଠାରୁ ସହର ପର୍ଯ୍ୟନ୍ତ ବିଜୁବାବୁଙ୍କ ସେବା ଓ ଓଡ଼ିଶା ଗଠନରେ ତାଙ୍କ ଅବଦାନକୁ ମନେ ପକାଉଛନ୍ତି। ନମ୍ବର 2, ତାପମାତ୍ରା ବୃଦ୍ଧି ଓ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ ଅନୁଯାୟୀ ଆଜି ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ଟିଟିଲାଗଡ଼ ଓ ସମ୍ବଲପୁରରେ ତାପମାତ୍ରା 45 ଡିଗ୍ରୀ ଉପରେ ରହିପାରେ। ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟର ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, କାଳବୈଶାଖୀ ସମ୍ଭାବନା। ପ୍ରବଳ ଖରା ମଧ୍ୟରେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଆଜି ଅପରାହ୍ନରେ ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହାଦ୍ୱାରା କିଛି ମାତ୍ରାରେ ଗୁଳୁଗୁଳିର ଆଶ୍ୱସ୍ତି ମିଳିପାରେ। ନମ୍ବର 4, ବିଜୁ ଲେଗାସି ସମ୍ମିଳନୀ। ଭୁବନେଶ୍ୱରରେ ଓଡ଼ିଶା ନାଗରିକ ମଞ୍ଚ ପକ୍ଷରୁ ଏକ ବଡ଼ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଯେଉଁଠି ବିଜୁବାବୁଙ୍କ ବିଚାରଧାରାକୁ ଆଗକୁ ନେବାକୁ ଚର୍ଚ୍ଚା ହେବ। ଏଥିରେ ଅନେକ ବୁଦ୍ଧିଜୀବୀ ଓ ପୂର୍ବତନ ପ୍ରଶାସକ ଯୋଗ ଦେଉଛନ୍ତି। ନମ୍ବର 5, ବିଶ୍ୱର ସବୁଠାରୁ ବଡ଼ ପଖାଳ। ପଖାଳ ଦିବସ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଭୁବନେଶ୍ୱରରେ 1716 କେଜିର ପଖାଳ ପ୍ରସ୍ତୁତ କରି ଗିନିଜ୍ ରେକର୍ଡ କରିବାକୁ ପ୍ରୟାସ କରାଯାଇଛି। ଏହି ପଖାଳକୁ ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କୁ ବଣ୍ଟନ କରାଯିବ। ନମ୍ବର 6, ନାରୀ ଶକ୍ତି ରନ୍ କଟକ। କଟକର ବାରବାଟୀ ଷ୍ଟାଡିୟମ ପରିସରରୁ ବିକଶିତ ଭାରତ ପାଇଁ ମହିଳାମାନଙ୍କର ଏକ ସ୍ୱତନ୍ତ୍ର ଦୌଡ଼ ଆରମ୍ଭ ହେଉଛି। ଏଥିରେ ହଜାର ହଜାର ମହିଳା ଓ ଛାତ୍ରୀ ଯୋଗ ଦେଇ ନାରୀ ସଶକ୍ତିକରଣର ବାର୍ତ୍ତା ଦେଉଛନ୍ତି। ନମ୍ବର 7, ମିସ୍ ଇଣ୍ଡିଆ ପ୍ରତିଯୋଗୀଙ୍କ ଓଡ଼ିଶା ଗସ୍ତ। 61ତମ ଫେମିନା ମିସ୍ ଇଣ୍ଡିଆର 30 ଜଣ ପ୍ରତିଯୋଗୀ ଆଜି କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟରେ ପରିଦର୍ଶନରେ ଆସୁଛନ୍ତି। ସେମାନେ ଓଡ଼ିଶାର କଳା ଓ ସଂସ୍କୃତି ସହ ପରିଚିତ ହେବା ପାଇଁ ଏଠାକାର କାରିଗରଙ୍କ ସହ ଆଲୋଚନା କରିବେ। ନମ୍ବର 8, ରାତ୍ରିକ୍ଷୀଣ ମ୍ୟୁଜିକ୍ ଇଭେଣ୍ଟ। ଭୁବନେଶ୍ୱରର ପ୍ରସିଦ୍ଧ ଓ ଡି 02 କ୍ଲବରେ ଆଜି ରାତିରେ ଆନ୍ତର୍ଜାତିକ ଡିଜେ ଐନିଆଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ଯୁବପିଢ଼ିଙ୍କ ମଧ୍ୟରେ ବେଶ ଉତ୍ସାହ ସୃଷ୍ଟି କରିଛି। ନମ୍ବର 9, ଟ୍ରାଫିକ୍ ଛକରେ ଜଳଛତ୍ର। ପ୍ରବଳ ଉତ୍ତାପକୁ ଦେଖି କମିଶନର ପୁଲିସ ପକ୍ଷରୁ ଭୁବନେଶ୍ୱର ଓ କଟକର ପ୍ରମୁଖ ଛକଗୁଡ଼ିକରେ ପାନୀୟ ଜଳ ଓ ଦହିପାନ ବଣ୍ଟନ କରାଯାଉଛି। ଏହା ପଥଚାରୀଙ୍କୁ ଖରାରୁ ସାମାନ୍ୟ ଆଶ୍ୱସ୍ତିକର ହେଉଛି। ନମ୍ବର 10, ଠିକା କର୍ମଚାରୀଙ୍କ ଖୁସି ଖବର। ରାଜ୍ୟର ବିଭିନ୍ନ ବିଭାଗରେ କାର୍ଯ୍ୟରତ 57,000 ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ସରକାର ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ଆଜି ଏନେଇ କିଛି ନୂଆ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ଅଛି।